କ'ଣ ହେଲା ନା ମୁଁ ଗୋଟେ ଲୋନ୍ ନେଇଥିଲି ଓଲା ଗାଡ଼ି ପାଇଁ। ଲୋନ୍ ନେଇ ସାରିଲା ପରେ ମାନେ ସୁଝି ହେଇଗଲା, କମ୍ପ୍ଲିଟ୍ ହେଇଗଲା। ମୁଁ ଶୋଇଛି, ମୁଁ ଶୋଇକି ଉଠିଲା ବେଳକୁ ସକାଳକୁ ମୋତେ ଫୋନ୍ ଆସିଲା ଆଉ, ସାର୍ ଆଉ ଆମେ L&T ଫାଇନାନ୍ସରୁ କହୁଥିଲୁ, ଆଉ ଆପଣ ଗୋଟେ ଲୋନ୍ ନେଇଥିଲେ, ଆପଣ ସୁଝି ଦେଇଛନ୍ତି, ଆଉ ଆପଣଙ୍କୁ ଆଉ ଗୋଟେ ଲକ୍ଷ ଟଙ୍କା ମିଳିବ ଆପଣଙ୍କୁ। ମୁଁ ଖୁସି ହେଇଗଲି। ମୁଁ କହିଲି ତୁମେ କିନ୍ତୁ ପଚାରିଲି, ମୁଁ କେତେ ଟଙ୍କା ଇଣ୍ଟରେଷ୍ଟ? ନା 30%। 30% L&T ବ୍ୟାଙ୍କ ନେଉଛି? ତାର ତ ଶସ୍ତା ପାଇଁ ଆହୁରି ବହୁତ ସାରା ଦେଉଛି। ସାର୍ ଆମେ ଟିକେ ସବୁ ବ୍ୟାଙ୍କଠୁ ଟିକେ ମାନେ ଆମର ଭଲ ବ୍ୟାଙ୍କଟା ଆଉ ନାଁ ଅଛି ତ ଆମକୁ ସେଇଠି ଦେଉଛୁ। ହେଲେ ବି ମୋତେ ଯେଉଁଟା ଦରକାର, ମୋତେ ଟିକେ କମ୍ ସୁଧରେ ହେଲେ ମୁଁ ନେବି। ମୁଁ କହିଲି ନାଇଁ ନାଇଁ, କମ୍ ସୁଧରେ ବି ବହୁତ ବ୍ୟାଙ୍କ ଦେଉଛନ୍ତି, ମୁଁ ନେଇ ହେବନି। ସାର୍ ସକାଳୁ ସକାଳୁ ଆପଣ କାହିଁ ମୁଣ୍ଡ ଆମର ଖରାପ କରୁଛନ୍ତି କହିଲେ? ମୁଁ କହିଲି ତମେ ମୋତେ ଲୋନ୍ ଦେବ, ମୁଁ ତମ ମୁଣ୍ଡ ଖାଇବି? ମାନେ କ'ଣ କହିବ, ଏ ସବୁ କରି ଲୋନ୍ ବାଲା ଚକ୍କରେ ପଶିବନି, ତମକୁ ବିକିଦେବେ ସେମାନେ।